ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଓଲିଉଡ଼ର ସେଲିବ୍ରିଟି ମାନେ ନିଜ ନିଜର ଭାଇ ଓ ଭଉଣୀଙ୍କ ବାହାଘରରେ କିପରି ଭାବେ ମଜାମସ୍ତି କରୁଛନ୍ତି। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ର ଟିକେ ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଗତକାଲି ଓଲିଉଡ଼ର କିଛି ସେଲିବ୍ରିଟିମାନଙ୍କ ଭାଇ ଓ ଭଉଣୀମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେଥିପାଇଁ ଓଲିଉଡ଼ର ସେଲିବ୍ରିଟିମାନେ ନିଜ ନିଜ ଭାଇ ଓ ଭଉଣୀ ବାହାଘରରେ ବହୁତ ସାରା ମଜାମସ୍ତି କରୁଥିବାର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆପଣମାନେ ତ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ କି ଓଲିଉଡ଼ର ସେଲିବ୍ରିଟିମାନେ କିପରି ନିଜ ନିଜ ଭାଇ ଓ ଭଉଣୀଙ୍କ ବାହାଘରରେ ମଜାମସ୍ତି କରୁଛନ୍ତି। ସୋମାଲିନ ଓ ଜାଙ୍କଲିନ ନିଜ ଭଉଣୀ ବାହାଘରର କିଛି ଫଟୋକୁ ଇନଷ୍ଟାଗ୍ରାମ ବା ଫେସବୁକ୍ରେ ପୋଷ୍ଟ କରିଛନ୍ତି। ବାହାଘରରେ ମଧ୍ୟ ବହୁତ ସାରା ମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ଏଥିସହିତ ମହାପ୍ରସାଦ କରଙ୍କୁ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ରାନୀ ସିରିଏଲ୍ରେ ରାଜା ଚରିତ୍ରରେ ଅଭିନୟ କରୁଥିଲେ ମହାପ୍ରସାଦ କର। ଗତକାଲି ତାଙ୍କ ଭାଇଙ୍କ ବାହାଘରରେ ସେ ଉପସ୍ଥିତ ଥିଲେ, ସେଠାରେ ମଧ୍ୟ ବହୁତ ସାରା ମସ୍ତି କରୁଥିବାର ନଜର ଆସିଛନ୍ତି ଏବଂ ତାଙ୍କ ଭାଇ ଓ ଭାଉଜଙ୍କ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ସେଲିବ୍ରିଟିମାନେ କେମିତି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।